ଫଟୋ ନୁହଁ ଷ୍ଟାର୍ଟିଂ ହେଲା ପାକୁନି ପାକୁନି ତୋ ଜନ୍ମଦିନ ଆଜି ଦାନ୍ତ ବଉଳ ଭଲ ସେ ବେଲୁନ ଫୁଙ୍କିଲ ଫାଟିଯିବ ଡର ମାଡୁଛି କିଆଣି ଗାଳି କରିବ ଅତି ଗୋଟେ ଇଏ ପିଲା ଅତି ଗୋଟେ ଇଏ ଏ ରୋଜି ଆଲୋ ଆସୁନୁ ଲୋ ଏ ବଉଳ ଆଗରୁ ବଉଳ ଆଗରୁ ଉଠୁନୁ ମୋର ନେଟ୍ ପ୍ୟାକ୍ ସରିଯାଇଛି ମୁଁ ଟିକେ ଭିଡ଼ିଓ କରିପାରିଲି ନା ଗୀତ ଆମର ନେଟ୍ ପ୍ୟାକ୍ ସରିଯାଇଛି ଆଜି ଆମ ପାକୁନିର ଜନ୍ମଦିନ ସୁନ୍ଦର କେକ୍ ଅର୍ଡର କରିଛି ଫଟୋ ଉଠାଉନା ପାକୁନି ଆଗକୁ ଆସୁନୁ କ'ଣ କରିବି କୋଉଟା ଏ ଭାଙ୍ଗିବି ତ ରୋଜି ମୋବାଇଲ ନିଏନି ବେଲୁନ ବେଲୁନ ତଳେ ଗଳି ପଡ଼ିଲା ରେ ତୁ କାହିଁକି ନା ଆଗ ପଡ଼ିଛୁ ସେ ପଶିବ ଓହୋ ଖାଲି ତମ ସାମ୍ନାକୁ ପଳେଇ ଆସିଲ ବେଲୁନ ଯାଉ ପଡ଼ିବ ବେଲୁନ ନେତା ହେଇଗଲୁ ନା ଠିଆ ହେଇଛି ନେତା ଭଳିଆ ମୁଁ ତାକୁ କାଲି ରାତି 12ଟା କେତେରେ କରିଛି 12ଟା କେତେରେ ଆଉ ମନେ ନାହିଁ ମୁଁ ମନେ ନାହିଁ ଉଲ୍ଲୁର ମଣିଷ ବା କିଏ ଆଲ କିଏ ଭିଡ଼ିଓ କରିବା ଫଟୋ ଉଠେଇଥାନ୍ତା କାଟିଏ ନା ଫୋନରେ ଚାଲୁଛି ସବୁ ଆଣିଛୁ ସବୁ सिक्यूरिटी गाड़ी करियो हे हे एबे कौन तो जन्मदिन सैला पर हाँ